ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଜାଣି କେବେ ଜଣାଉଛି। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବିଭାଗର ଅଭ୍ୟାସ କାର୍ଯ୍ୟ 10.2 ଅଭ୍ୟାସ କାର୍ଯ୍ୟଟି କରିବା। ଦେଖ ଏଇଟା କ'ଣ, ତୁମର ଦୁଇଟା ଚିହ୍ନ ମନେ ରଖିବ, ପ୍ଲସ୍ ଆଉ ମାଇନସ୍। ଦେଖ ପ୍ଲସ୍ କେତେ ବଡ଼ ଦେବ, ଏଇଟା ସମସ୍ତଙ୍କ ସହିତ କମ୍ ବା ଊଣା। ଯଦି କମ୍ ଊଣା ଦେଇଥିବ ତୁମେ କ'ଣ ହେଉଛି, ଊଣା ହେଲା, କମ୍ ଊଣା ଦିଆ ହେଇଥିଲେ ତୁମେ ମାଇନସ୍ ଚିହ୍ନ ଦେବ। ଆଉ ଯଦି ଅଧିକ ବା ତୁମ କହିଥିବ କ'ଣ ବେଶୀ ହେଲା, ଅଧିକ ବେଶୀ ଥିଲେ ତୁମେ କ'ଣ ଦେବ, ପ୍ଲସ୍ ଚିହ୍ନ ଦେବ। ଏଇଟା ଜାଣିଛ, ଅଧିକ ଅଧିକ ମାନେ ଆମର ବଢ଼ିବ ନା, ବଢ଼ିଗଲେ କ'ଣ ପ୍ଲସ୍ ହେବ, ତ ବେଶୀ ବେଶୀ ହେବ ମାନେ ପ୍ଲସ୍ ହେବ। କମ୍ ବା ଊଣା ମାନେ ସେ କମ୍ ହିଁ କହନ୍ତି ହେଲା, ଏଇଟା ମନେ ରଖିବ। ଯଦି କମ୍ ଊଣା ଥିବ ତାହେଲେ କ'ଣ କରିବ, ମାଇନସ୍ ଚିହ୍ନ ଦେବ ହେଲା। ଯଦି ଅଧିକ ବେଶୀ ଥିଲେ ପ୍ଲସ୍ ଚିହ୍ନ ଦେବ, ଏଇଟା ହିଁ ତୁମର ପାଠ ଅଛି। ଏଇଟା ଦେଖ, ତା'ପରେ ଏକ ନମ୍ବର କରିବା। ଦେଖ ଏକ ନମ୍ବର କ'ଣ କହୁଛି, କ ନମ୍ବର ବଡ଼ କରିଦେଉଛି, କ ନମ୍ବର କ'ଣ କହୁଛି, ଏକ ନମ୍ବର କହ କ'ଣ କହୁଛି, 10 ଠାରୁ ଟି ଊଣା, ଊଣା ମାନେ କ'ଣ କହିଛି, ମାଇନସ୍ ହେବ ତାହେଲେ 10 ମାଇନସ୍ ଟି ଟି। ଦେଖ ଏଇଟା ହିଁ ତୁମର ଆନ୍ସର। ତା'ପରେ ଏଇଟା 10 କ ନମ୍ବର ହେଲା, ଖ ନମ୍ବର କ'ଣ କହୁଛି, କହୁଛି ଏମ୍ ଓ ଏନ୍ର ଅନ୍ତରଫଳ। ଦେଖ ଏଇଟା ଲେସ୍ ଦେନ୍, ଏଇଟା ଗ୍ରେଟର୍ ଦେନ୍, ଲେସ୍ ଦେନ୍ ମାନେ ଏଇଟା ସାନ ଚିହ୍ନ ହେଲା, ଏଇଟା ସାନ ଚିହ୍ନ, ଏଇଟା ଗ୍ରେଟର୍ ଦେନ୍ ମାନେ ବଡ଼ ଚିହ୍ନ ହେଲା, ଏଇଟା ବଡ଼ ଚିହ୍ନ। ତେଣୁ ଯେହେତୁ ସିଏ କ'ଣ କରୁଛି, ବଡ଼ ଚିହ୍ନ ଏମ୍ ବଡ଼ ଦେଇଛି ମାନେ କ'ଣ ଆନ୍ସର କ'ଣ ହେବ, ତୁମର ଏମ୍ ବଡ଼ ନା, ଏମ୍ ଗ୍ରେଟର୍ ଦେନ୍ ଏନ୍ ମାନେ ଏମ୍ ବଡ଼, ତାହେଲେ ଏମ୍ ଏମ୍ ବଡ଼ ସଂଖ୍ୟାରେ ମାଇନସ୍ କରିବ, ଏମ୍ ମାଇନସ୍ ଏନ୍ ହେବ ଆନ୍ସର, ବୁଝିପାରିଲ। ତା'ପରେ ଖ ହେଲା ଗ, ଏକ ନମ୍ବର ଗ, ଜେଡ଼ ଅପେକ୍ଷା ଡବ୍ଲୁ କମ୍, ଜେଡ଼ ଅପେକ୍ଷା ଡବ୍ଲୁ କମ୍ ମାନେ କ'ଣ ହେବ, ଜେଡ଼ ହିଁ ବଡ଼ ନା, ତାହେଲେ ଜେଡ଼ ଅପେକ୍ଷା କମ୍ ମାନେ କ'ଣ କହିବେ, ମାଇନସ୍ ହେବ, ଜେଡ଼ ଜେଡ଼ ମାଇନସ୍ ଡବ୍ଲୁ ହେବ। ସେମିତି ଘ ଘ ନମ୍ବର ଏଇଟା ଏ କହୁଛି, ଦେଖ ଘ କ'ଣ କହିଛି, ଘ କ'ଣ କହିଛି, ପି ଠାରୁ କ୍ୟୁ ଅଧିକ, ଆଗେ ଏଇଟା ହିଁ କର, ପି ଠାରୁ କ୍ୟୁ ଅଧିକ, ପି ଠାରୁ କ୍ୟୁ ଅଧିକ ମାନେ ପ୍ଲସ୍ ହେବ, ପ୍ଲସ୍ କ୍ୟୁ ହେବ, ଓ ତା ଠାରୁ ଆର୍ ଅଧିକ, ତାହେଲେ ଏକ ଏକ ବ୍ରାକେଟ୍ ରଖିବେ ହେଲା, ପ୍ଲସ୍ ଆର୍, ଏଇଟା ହିଁ ତୁମର ଆନ୍ସର ହେବ ଘ ନମ୍ବର, ଏଇଟା ଘ ନମ୍ବର ଆନ୍ସର ତୁମର। ପି ଠାରୁ କ୍ୟୁ ଅଧିକ ପି ପ୍ଲସ୍ କ୍ୟୁ ବ୍ରାକେଟ୍ ରଖିବ, ପ୍ଲସ୍ ତା ଠାରୁ ଅଧିକ ମାନେ ପ୍ଲସ୍ ଆର୍ ହେବ। ତା'ପରେ ମୋ ନମ୍ବର, ମୋ ନମ୍ବର କ'ଣ କହିଛି, ବି ଠାରୁ ତିନି ଊଣା, ତାହେଲେ ବି ଠାରୁ ତିନି ଊଣା ମାନେ ଊଣା ମାନେ କମ୍, ମାନେ ଊଣା ମାନେ କମ୍ ନା, ତାହେଲେ ମାଇନସ୍ କରିବ, ବି ମାଇନସ୍ ଥ୍ରୀ ହେବ, ତା'ଠାରୁ ସି ଅଧିକ, ତାହେଲେ ଏକ ବ୍ରାକେଟ୍ ରଖିବ, ପ୍ଲସ୍ ସି, ପ୍ଲସ୍ ସି କରିବ, ଏଇଟା ତୁମର ଏକ ନମ୍ବର ଊଣାର ଆନ୍ସର ହେବ। ତା'ପରେ ଊଣା ହେଲା ଚ, ଏକ ନମ୍ବର ଚ, ସେ ଏମ୍ ଠାରୁ ଏଲ୍ କମ୍ ହେଲା, ଚ ନମ୍ବର ଏମ୍ ଠାରୁ ଏଲ୍ କମ୍ ମାନେ ଏମ୍ ଠାରୁ ଏଲ୍ କମ୍ ମାନେ କମ୍ ମାନେ ମାଇନସ୍ ହେବ, ଏମ୍ ମାଇନସ୍ ଏଲ୍ ହେବ, ତା'ଠାରୁ କେ ବେଶୀ, ବେଶୀ ମାନେ କ'ଣ କହିଥିଲେ, ପ୍ଲସ୍ ହେବ ନା, ତାହେଲେ କିଏ ଲେଖିବ, ଏଇଟା ତୁମର ଏକ ନମ୍ବର ଚ, ଛ କ'ଣ କହିଛି, ସେମିତି ଏକ୍ସ ଅପେକ୍ଷା ୱାଇ ଊଣା, ଊଣା ମାନେ କମ୍, ତାହେଲେ ଏକ୍ସ ମାଇନସ୍ ୱାଇ, ତା'ଠାରୁ ଜେଡ଼ କମ୍, ତାହେଲେ ମାଇନସ୍ ବ୍ରାକେଟ୍ ରଖିବ, ମାଇନସ୍ ଜେଡ଼, ଏଇଟା ଏକ ନମ୍ବର ଛ, ବୁଝିପାରୁଥିବା ଆଶା ହେଉଛି। ତା'ପରେ ଦୁଇ ନମ୍ବର କ'ଣ କହିଛି, ବାବୁ ପାଖରେ ଏମ୍ ଟଙ୍କା ଅଛି, ଦେଖ ବାବୁ ଇଏ ବାବୁ ତା ପାଖରେ ଅଛି ଏମ୍ ଟଙ୍କା, ଏମ୍ ଟଙ୍କା ଅଛି ହେଲା, ବେବି ତା ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ ଅଛି, ତାହେଲେ ଆର୍ 10 ଟଙ୍କା ଅଧିକ ଅଛି ମାନେ ଅଧିକ ଅଛି ନା, ତାହେଲେ ଏମ୍ ପ୍ଲସ୍ ବେବିର କେତେ ହେବ, ଏମ୍ ପ୍ଲସ୍ 10 ଟଙ୍କା ହେବ ନା, ଏଇଟା ଦେଖାଗଲାନି, ଦେଖ କଲର୍ କହିଛି, ସେ କହୁଛି ବାବୁ ପାଖରେ ଏମ୍ ଟଙ୍କା ଅଛି, ଧର ବାବୁ ପାଖରେ ଏମ୍ ଟଙ୍କା ଅଛି କିନ୍ତୁ ବେବି ପାଖରେ ତା ଅପେକ୍ଷା 10 ଟଙ୍କା ଅଧିକ, ତାହେଲେ ଏମ୍ ପ୍ଲସ୍ ବେବିର କେତେ ହେବ, ଏମ୍ ପ୍ଲସ୍ 10 ହେବ ନା, ଏମ୍ ପ୍ଲସ୍ 10 ହେବ, 10 ଟଙ୍କା ଅଧିକ ଅଛି, ତା'ପରେ ବେବି ପାଖରେ କେତେ ଟଙ୍କା ଅଛି, ତାହେଲେ ସିଏ ଏମ୍ର ପରିମାଣ ଆମକୁ ଦେଇ ଦେଇଛି 7 ଟଙ୍କା, ତାହେଲେ ବେବି ପାଖରେ କେତେ ଅଛି, 7 ଯୁକ୍ତ 10 ହେବ, ଏଇଟା 10 ହେଲା, 7 ଯୁକ୍ତ 10 କେତେ ହେବ, ତାହେଲେ 17 ଟଙ୍କା, ବୁଝିପାରିଲେ, ଏଇଟା କାହାର, ବେବିର ଟଙ୍କା କେତେ ଆସିଲା, 17 ଟଙ୍କା, ବୁଝିପାରିଲେ, ଯେହେତୁ ଆମକୁ ଏମ୍ର ପରିମାଣ ଦେଇଦେଇଛି ନା, ଏମ୍ ର ମାନ ହେଉଛି କେତେ, 7, ତାହେଲେ ବେବି ପାଖରେ କେତେ ଟଙ୍କା ଅଛି, 7 7 ଯୁକ୍ତ 10 କେତେ ହେଲା, 17 ଟଙ୍କା, ଏଇଟା ହେଉଛି ତୁମର ଆନ୍ସର ଦୁଇ ନମ୍ବର। ତା'ପରେ ତିନି ନମ୍ବର, ତିନି ନମ୍ବର କ'ଣ ହେଉଛି, ସୀତାର ବୟସ 15 ବର୍ଷ, ଗୀତା ତା'ଠାରୁ 2 ବର୍ଷ ବଡ଼, ତାହେଲେ ଗୀତାର ବୟସ କେତେ ହେବ, ଗୀତାର ବୟସ କେତେ ହେବ, ଗୀତାର ବୟସ କେତେ ହେବ, 15 ପ୍ଲସ୍ ୱାଇ ହେବ, 2 ବର୍ଷ ହେବ, ଯେହେତୁ ସିଏ ଅଧିକ ନା, ସୀତାର ବୟସ ଯଦି 15 ବର୍ଷ ହେବ, ଗୀତା ତା'ଠାରୁ 2 ବର୍ଷ ବଡ଼, ତାହେଲେ 15 ପ୍ଲସ୍ ୱାଇ ହେବ,
କାହାର ଗୀତର ବୟସ ତାହେଲେ ରୀତାର ବୟସ ଦୁହେଁର ବୟସ ବୟସର ମୋଟ ବୟସ ଅପେକ୍ଷା ୱାଇ ବର୍ଷ କମ୍ ତାହେଲେ ଏମାନଙ୍କର ମୋଟ କେତେ ହେବ ଇଏ ଯେହେତୁ ଇଏ ହେବ ପନ୍ଦର ପ୍ଲସ୍ ୱାଇ ଏଟା ମୋଟ ହେବ ନା ତାଙ୍କଠୁ ବୟସ ମିଶେଇଲେ ତା ସେଥିରୁ ସେ ଯେଡ଼େ ବର୍ଷ କମ୍ କିଏ ରୀତା ତାହେଲେ ରୀତାର ବୟସ କେତେ ହେବ ରୀତାର ବୟସ କେତେ ହେବ ପନ୍ଦର ପ୍ଲସ୍ ୱାଇ ମାଇନସ୍ ଜେଡ଼୍ ହେଲା ଯେହେତୁ କମ୍ ଦେଇଦେଇଛି ତାହେଲେ ଇଏ ଆମକୁ ଦେଇଦେଇଛି ମାନ ୱାଇର ମାନ ଏଠି ପାଞ୍ଚ ଦିଆହେଇଛି ହେଲା ତଳେ ତଳେ ଲେଖିଥିଲି ୱାଇର ମାନ ଏଠି ପାଞ୍ଚ ଦେଇଛି ଜେଡ଼୍ର ମାନ ଟୁ ତାହେଲେ ଏଠି ୱାଇର ମାନ ପକେଇବ କେତେ ଏଠି ପନ୍ଦର ଲେଖିଲେ ପନ୍ଦର ଯୁକ୍ତ ୱାଇର ମାନ କେତେ ଦେଇଛି ପାଞ୍ଚ ପନ୍ଦର ପାଞ୍ଚ କେତେ ହେବ କୋଡ଼ିଏ କୋଡ଼ିଏ ହେବ କୋଡ଼ିଏ ମାଇନସ୍ ଏଇଟା ଜେଡ଼୍ର ମାନ କେତେ ହେଇଛି ଦୁଇ ଆଗେ ପ୍ଲସ୍ କରାଯାଏ ନା ପ୍ଲସ୍ ହେଇଛି ପନ୍ଦର ପାଞ୍ଚ କେତେ ହେବ କୋଡ଼ିଏ କୋଡ଼ିଏ ମାଇନସ୍ ଦୁଇ ତାହେଲେ କେତେ ହେବ କୋଡ଼ିଏର ଅଠର ବର୍ଷ ତାହେଲେ ରୀତାର ବୟସ କେତେ ହେବ ଅଠର ବର୍ଷ ହେବ ଆଶା କରିଛି ବୁଝିପାରୁଥିବ ଯଦି ଭିଡ଼ିଓକୁ ଭଲ ଲାଗିଲା ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଯଦି ଚାହୁଁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।